ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଅନେକ ଆନନ୍ଦ ଉତ୍ସାହ ଥିବାବେଳେ ବିଜେପି ମହଲରେ ଖୁସିର ଲେହର ଖେଳିଯାଉଛି। ତେବେ ଆମେ ଅଛୁ କେନ୍ଦ୍ରାପଡ଼ା ବିଜେପି କାର୍ଯ୍ୟାଳୟ ପରିସରରେ। ତେବେ ବିଜେପି କାର୍ଯ୍ୟକର୍ତ୍ତା ଏବଂ ଯୁବକମାନେ ଯୋଡ଼ି ହେଉଛନ୍ତି, ଯେଉଁମାନେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବା। ତେବେ ଆମ ସହିତ ସଞ୍ଜୟ ରଥ ବିଜେପି ନେତା ଯୋଡ଼ି ହେଉଛନ୍ତି, ଅନ୍ୟପକ୍ଷରେ ସୁନାକର ବେହେରା ମଧ୍ୟ କେନ୍ଦ୍ରାପଡ଼ାର ବିଜେପି ନେତା ଯୋଡ଼ି ହେଉଛନ୍ତି। ପ୍ରଥମେ ସୁନାକର ବାବୁଙ୍କ ପାଖକୁ ଯିବାକୁ ଚାହୁଁଛି। ସୁନାକର ବାବୁ, କେନ୍ଦ୍ରାପଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଶ୍ୱର ସେ ଜନପ୍ରିୟ ନେତା ବୋଲି ଯାହା ସର୍ଭେ କହୁଛି, ଆପଣ କେତେ ଉତ୍ସାହିତ ଅଛନ୍ତି? ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏତେ ଖୁସି ଯେ ପ୍ରଧାନମନ୍ତ୍ରୀ ସ୍ୱୟଂ ଆସି ଘୋଷଣା କରିଦେଇ ଯାଇଛନ୍ତି ଓଡ଼ିଶାରେ ସରକାର ହେବ, ଏବଂ 10 ତାରିଖ ଦିନ ଓଡ଼ିଶା ବିଜେପି ମୁଖ୍ୟମନ୍ତ୍ରୀ ଦେବ, ଓଡ଼ିଶାରେ ସରକାର କରିବ। ଇଏ ଆମ ପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଥମ ଥର ପାଇଁ ସରକାର କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଠି ସରକାର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ତାଙ୍କର ନେତା ବାଛିବେ, ସରକାର କରେଇବେ, ବହୁତ ଖୁସି ଅଛୁ। ଏବଂ ଏ ସରକାରକୁ ଆଣିବା ପାଇଁ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହଁ, ସାଧାରଣ ଲୋକଟି ଲାଗି ପଡ଼ିଛି, ପରିବର୍ତ୍ତନ କରିବୁ, ଭାରତୀୟ ଜନତା ପାର୍ଟିକି ସରକାର କରିବୁ, ବହୁତ ଖୁସି ଅଛୁ, ବହୁତ ବଡ଼ ସ୍ୱାଗତ କରିବୁ ନରେନ୍ଦ୍ର ମୋଦିକୁ। ଆମ ସହିତ ସଞ୍ଜୟ ରଥ ଜଳୁଛୁ। ଆଜ୍ଞା, କାଲି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଯେତେବେଳେ କୁହାଯାଉଛି ବିଜେପିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ରହିବେ, ଗ୍ରାମାଞ୍ଚଳର ମହିଳାମାନେ ହୁଅନ୍ତୁ, ଯେଉଁ ଯୁବପିଢ଼ିମାନେ ହୁଅନ୍ତୁ, କିମ୍ବା ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି? କାହିଁକିନା ମୋଦିଜୀ ଆସୁଛନ୍ତି ଯେତେବେଳେ ସମସ୍ତଙ୍କ ମନରେ ନିଶ୍ଚିତ ଉତ୍ସାହ ରହିବ, କାହିଁକି ଆମ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଇଏ କୌଣସି ରାଜନୈତିକ ଦଳ କଥା କହିବାନି, ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ତେବେ କେନ୍ଦ୍ରାପଡ଼ାବାସୀମାନଙ୍କ ମଧ୍ୟରେ କ'ଣ ଉତ୍ସାହ ରହିଛି ଏବଂ ବିଜେପି ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି? ଆପଣଙ୍କର କେନ୍ଦ୍ରାପଡ଼ା ସହର ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପୁରପଲ୍ଲୀରେ ଏକ ଉତ୍ସବର ମାହୋଲ ସୁରୁ ହୋଇଯାଇଛି। ଆପଣ ଯେଉଁ ଜାଗାରେ ବାରୁଅ ଯେଉଁ ଜାଗାରେ ପଡ଼ିଆରେ କାଲି ଅପରାହ୍ନରେ ବୈଠକ ହେବ, ମିଟିଂ ହେବ, ଜନସଭା ହେବ, ସିଏ ଜନସଭାକୁ ଆସିବା ପାଇଁ ପାଖାପାଖି 7-8ଟି ପଞ୍ଚାୟତରେ ଭାରତୀୟ ଜନତା ଦଳ ତରଫରୁ ଗୁଆ ଅରୁଆ ଚାଉଳ ଦିଆଯାଇକି ନିମନ୍ତ୍ରଣ କରାଯାଉଛି, ଏବଂ ଗାଁ ଗାଁରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ପାଖକୁ ବିଭିନ୍ନ ଅଞ୍ଚଳରୁ ଖବର ଆସୁଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆଶା ରଖିଛନ୍ତି ସେମାନେ କାଲି ଆସି ମୋଦିଜୀଙ୍କୁ ସାକ୍ଷାତ କରିବେ, ମୋଦିଙ୍କର ଭାଷଣ ଶୁଣିବେ, ଏବଂ ଓଡ଼ିଶାକୁ ଯେଉଁ ନୂତନ ଦିଶା ନୂତନ ମାର୍ଗଦର୍ଶନ ଯେଉଁ ଦେବାକୁ ମୋଦିଜୀ ଚିନ୍ତା କରିଛନ୍ତି ତାଙ୍କୁ ଦେଖିବେ। ତେଣୁ ଗୋଟେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ପରିପ୍ରେକ୍ଷୀରେ, ଏବଂ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଅଛି ଯେ କାଲି ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଏଇଟା ଶେଷ ନିର୍ବାଚନ ସଭା ହେବ। ଆ ଭିତରେ ଯେଉଁ ଆପଣଙ୍କର ଓଡ଼ିଶାରେ 4ଟି ପର୍ଯ୍ୟାୟ ନିର୍ବାଚନ ହୋଇଛି, ପ୍ରତ୍ୟେକ ପର୍ଯ୍ୟାୟରେ ମୋଦିଜୀ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଆସିଛନ୍ତି, ଏବଂ ନିଜର ସିଧାସଳଖ ବକ୍ତବ୍ୟ ରଖିକରି ବିରୋଧୀ ଦଳଙ୍କୁ ଘାଇଲା କରିବା ସହିତ ବିଜେପି ଦଳ ଏବଂ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ଆସନ୍ତାକାଲିର ଶେଷ ଯେଉଁ ନିର୍ବାଚନ ପ୍ରଚାର ଓଡ଼ିଶାରେ ରହିବ, ଇଏ ଲୋକସଭା ନିର୍ବାଚନରେ ଏଇଟା ଅତ୍ୟନ୍ତ ପ୍ରଭାବଶାଳୀ ରହିବ, ଏବଂ କେନ୍ଦ୍ରାପଡ଼ା ସାରା ବି ଆପଣ ଦେଖନ୍ତୁ ଗୋଟେ ଉତ୍ସବର ବାତାବରଣ ସୃଷ୍ଟି ହୋଇଛି, ଏବଂ ସମସ୍ତେ କାଲି ମୋଦିଜୀଙ୍କୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କେମିତି କ'ଣ ଆସିକି ତାଙ୍କୁ ଶୁଣିବେ। ଆପଣ ଶୁଣୁଥିଲେ ସଞ୍ଜୟ ରଥଙ୍କ ପ୍ରତିକ୍ରିୟା, କାହିଁକିନା ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ାରେ ଅନେକ ନେତାମାନେ ଅଛନ୍ତି, ଅନେକ ବଡ଼ ବଡ଼ ଭାଷଣ ମାରିଥାନ୍ତି ଶାସକ ଦଳର। ତେବେ ଗତକାଲି ମଧ୍ୟ ନବୀନ ପଟ୍ଟନାୟକ ଆସିଥିଲେ ମୁଖ୍ୟମନ୍ତ୍ରୀ, ଅନେକ ଗୋଲାପୀ ସ୍ୱପ୍ନ ଦେଖାଇଥିଲେ ସେହି ବାରପଡ଼ିଆରେ। 2019 ନିର୍ବାଚନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଗୋଲାପୀ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ସାକାର ହୋଇନଥିବା ବେଳେ ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ପୁରା ଉତ୍ସାହ ମୁଖର ଅଛନ୍ତି। ଆଜ୍ଞା, ଯୁବକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କ'ଣ ପ୍ରେରଣା ଦେବେ ବୋଲି ଆପଣ ଆଶା ବ୍ୟକ୍ତ କରୁଛନ୍ତି? ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱର ସମଗ୍ର ବିଶ୍ୱରେ ଜଣେ 1 ନମ୍ବର ନେତା, କେନ୍ଦ୍ରାପଡ଼ାରେ ଗୋଟେ ବିରାଟ ଉତ୍ସବର ମାହୋଲ ଏବେ ଆମେ ଦେଖିବାକୁ ପାଉଛୁ। କେନ୍ଦ୍ରାପଡ଼ାରେ ଯେତେବେଳେ ଲୋକ ଜାଣିସାରିଛନ୍ତି ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଉଛି, ହେବାକୁ ଯାଉଛି, ଗୋଟେ ଦୁର୍ନାମୀ ସରକାରକୁ ବିଦାୟ କରି ଭାରତୀୟ ଜନତା ପାର୍ଟି ସୁନାମୀ ଭାବେ ଆସି ଏଠି ଗୋଟେ ସୁନ୍ଦର ସରକାର ଗଢ଼ିବ, ଲୋକମାନଙ୍କର ଯାହା ଅବସ୍ଥା ଅଛି ସେଥିରେ ବହୁତ ଉନ୍ନତି ଆସିବ ବୋଲି ଆମେ ଆଶା ରଖୁଛୁ। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ? ଆଜ୍ଞା, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନେକ ଗୋଲାପୀ ସ୍ୱପ୍ନ ଆପଣମାନଙ୍କୁ ଏ ସହରବାସୀଙ୍କୁ ଦେଖାଇଥିଲେ, ପୂର୍ବରୁ 2019 ମଧ୍ୟ ଗୋଲାପୀ ସ୍ୱପ୍ନ ଦେଖାଇଥିଲେ, ଏଠି ମେଡ଼ିକାଲ କଲେଜ ହେବ, ଏଠି ବିଶ୍ୱବିଦ୍ୟାଳୟ ମାନ୍ୟତା ହେବ, ଏଠି ଯୁବପିଢ଼ିମାନଙ୍କୁ ନିଯୁକ୍ତି ମିଳିବ, କିଛି ହେଇଛି ଏପର୍ଯ୍ୟନ୍ତ? ଯେଉଁ 2019 ମୁଖ୍ୟମନ୍ତ୍ରୀ ନିଜେ ଆସି କହିକି ଯାଇଥିଲେ କେନ୍ଦ୍ରାପଡ଼ା ଦାୟିତ୍ୱ ମୁଁ ନିଜେ ନେବି, କିନ୍ତୁ ଗଲା ପରେ ଏଠୁ କୌଣସି ଜିନିଷ ଗୋଟିଏ ବି କାର୍ଯ୍ୟ ହୋଇନି, ଗୋଟିଏ ଯୁବକ ନିଯୁକ୍ତି ପାଇନାହାନ୍ତି, କୌଣସି ଶିଳ୍ପ ହୋଇନାହିଁ, ଏଠି ମେଡ଼ିକାଲ କଲେଜ ମଧ୍ୟ ହୋଇନି, ଗୋଟେ ଖାଲି ମେଡ଼ିକାଲର ଘର ହୋଇଛି, ରଙ୍ଗ ବୁଳା ହୋଇଛି, କିନ୍ତୁ ଡକ୍ଟର ନାହାନ୍ତି, ସାଇକେଲ ରଖିବା ପାଇଁ ଷ୍ଟାଣ୍ଡ ନାହିଁ, ମାନେ ଅସୁବିଧାରେ ଅଛି କେନ୍ଦ୍ରାପଡ଼ା। କିନ୍ତୁ ଖାଲି ଏଠି ଗୋଲାପୀ ସ୍ୱପ୍ନ ଦେଖାହେଉଛି ଶିଳ୍ପ ହେବ, ମହାକାଳପଡ଼ା 3 ଥର ଶିଳ୍ପ ଗଲାଣି, କିନ୍ତୁ କୌଣସି ଶିଳ୍ପ ଏପର୍ଯ୍ୟନ୍ତ ହୋଇପାରୁ ନାହିଁ। ତେଣୁ ସହିତ ଯୋଡ଼ି ହେଉଛନ୍ତି ଯୁବ ମୋର୍ଚ୍ଚାର ସଭାପତି। ଆଜ୍ଞା, କେମିତି ଦେଖନ୍ତି କାଲି ଆସନ୍ତାକାଲି ଆସୁଛନ୍ତି ନରେନ୍ଦ୍ର ମୋଦି,
मध्याह्न पहुँचे केते उत्साह रही है युवक मानी कौन से प्रेरणा देवे और युव मोर्चा पक्षर कौन व्यवस्था रही देखो आम समस्त प्रिय नेता आम समस्त प्रधानमंत्री प्रिय प्रधानमंत्री नरेन्द्र मोदी जो केन्द्रापड़ा गस्त काली करुवक मैंने समस्ते उत्साहित अच्छा भारतीय जनता युवमोर्चा संपूर्ण भाव उत्साहित हो अपेक्षा करवर प्रधानमंत्री की केवल युवमोर्चा नुहे युवक भाई भौणी मैंने स्थानीय युवक भाई भौणी मैंने आज ठारू से जगह बुलवा आरंभ कले जो उत्साह परिलक्षित है तेणु समस्ते उत्साह सहित केन्द्रापड़ावासी अपेक्षा कर समस्त मनरे उत्साह रही कहीं आसंता का मोदी से मोदीजी जो अभिभाषण रहा युवपीढ़ी जो प्रेरणा रही महिला मानों पर जो सशक्तिकरण योजना रही सुभद्रा योजना ठूँ आरंभ कर प्रधानमंत्री आवास योजना उज्ज्वला योजना अनेक योजना जोटी साधारण लोकों पाखे पहुंची पारी साधारण जनता उपकृत हो पार्टी शेष प्रतिक्रिया रही रथ बाबू ये जो व्यवस्था रही केते संख्यार महिला मैंने जोगदेवार कार्यक्रम देखो आपणकर भारत वर्ष महिला मान प्रति मोदीजी स्वतंत्र सबुबले सुविधा सुजोग रही आम देखुचु महिला मानक प्रबल उत्साह रही जो जनसमागम हेबो डेढ़ लक्ष रु दुई लक्ष जनसमागम हेबो एवं बहु मात्रा रे बहु संख्यार महिला माने आसी जोग देबे आम जहाँ सूचना मिले मिली एवं महिला मानकर विशेष भाव में अंशग्रहण रही दुई लक्ष रु ऊर्ध साधारण जनता ये साधारण सभा जोगदेवे तेज बीजेपी कार्यकर्ता हूँ कि साधारण जनता युववर्ग हूँ कि वरिष्ठ नागरिक आज्ञा कहुच्छे पांचटी निर्वाचन मंडली रही पांचटी निर्वाचन मंडल कौ कौ निर्वाचन मंडल सर्वाधिक बीजेपी कार्यकर्ता अच्छा ना पूरा बीजेपी कार्यकर्ता मैंने केन्द्रापड़ा को पूरा दुईगुणित कर भावुंत देखो शेष पर्याय निर्वाचन ओडिशार विभिन्न अंचल समस्त कार्यकर्ता आसिक पहुँची सारी ये परिवर्तन स्वर को आहुरी तीक्ष्ण एवं शाणित करने ओडिशारे परिवर्तन हबो बिजु बाबूंकर स्वप्न बिकिबा दिन गला स्वप्न सौदागर तुम स्वप्न देखा बंद गला तुम्हें ओडिशार लोकं को जो ठकी छो एवं जनादेश को जो बिक्री कर देछो तुम ओडिशावासी नवीन बाबू को जनादेश दे जनादेश को गोटे तामिल तस्कर हाथ में टेकी देछो से सारा ओडिशार तार प्रतिक्रिया अच्छी बिजु बाबू कौन ये स्वप्न देखी ओडिशार पुओ दादन खटी जीव बिजु बाबू कौन ये स्वप्न देखी हॉस्पिटल थे गुमास्ता आसते अनेक भाषणबाजी देले एने कौन कह देखु गुमास्ता कथा को आ लोक विश्वास नौना भरोसा नौ ना जो जे आम नौकर से आम नौकर भाया व्यवहार करता आम मालिक केमती ए कथाटा ओडिशावासी मनरे तीव्र प्रतिक्रिया होशार लोक शांत शिष्ट सरल सहज किंतु पानी भलिया ठंडा पवन भलिया शीतल पानी और पवन जिते बड़े तीव्र बेग धारण करे से तूफान हो जाए बन्या हो जाए आज ओडिशारे तूफान एवं बन्यार परिस्थिति निर्माण हो जाए दिन काल सरला जून चार एम एक्सपायरी डेट आसीगला जोबले कहुच्छे यशस्वी प्रधानमंत्री जोबले एक्सपायरी डेट कथा कहते से ही परिप्रेक्षी में साधारण जनता प्रतिक्रिया प्रकाश करते कहीं ये जो अपारग सरकार दीर्घ पचिश वर्ष धरी साधारण जनता लुटुच्छी जो टिकस पैसा जो भाव गुमास्ता फ्लाइट में बुलूं और कोटि कोटि टंका लुट करेकोसी केन्द्रमंत्री आसिले से सामान कथा कहते साधारण जनता जाणीगले कहीं आसंता का जो मोदी आसुंच मोदी कौन अभिभाषण रखुं केन्द्रापड़ा कैमरा पर्सन सरोज का सह प्रभात लंका अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।